ଆତ୍ମିକ ଜୀବନରେ ଫଳ ଆମେ ଫଳିବା ପାଇଁ ଚେଷ୍ଟା କରୁ। ଯୀଶୁଙ୍କ ବିନା ଆମେ ଫଳ ଫଳେଇ ପାରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମମାନଙ୍କର ଜୀବନରେ ଫଳ ଫଳେ ନାହିଁ। ଅନେକ ଲୋକ ଆମେ ଚେଷ୍ଟା କରିଥାଉ ଯେ ନିଜର ଜୀବନରେ ଫଳ ଫଳିବା ପାଇଁ, କିନ୍ତୁ ଭୁଲି ଯାଇଥାଉ ଯେ ଆମେ ଶାଖା ସହିତ ବା ବୃକ୍ଷ ସହିତ ସଂଯୁକ୍ତ ଅଛୁ କି ନାହିଁ। ପ୍ରିୟମାନେ, ବେଳେ ବେଳେ ବୃକ୍ଷ ଶୁଖି ଯାଇଥାଏ ବା ଡାଳ ଶୁଖି ଯାଇଥାଏ ଆଉ ଫଳର ଆଶା କରିଥାଏ। ଏଇଟା ସମ୍ଭବ କି? କେବେ ବି ସମ୍ଭବ ନୁହେଁ। ଯଦି ବୃକ୍ଷରେ ଡାଳ ସଂଯୁକ୍ତ ଥାଏ, ତାହେଲେ ସେ ଫଳ ଫଳିପାରେ। ପ୍ରିୟମାନେ, ଯଦି ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଯଦି ଆମମାନଙ୍କର ସୁସମ୍ପର୍କ ନାହିଁ, ଆମମାନଙ୍କର ଆତ୍ମିକ ଜୀବନରେ ଫଳ ଫଳିପାରିବ ନାହିଁ। ଆମେ ସମସ୍ତେ ଜାଣିଛୁ ଗାଲାତୀୟ 5:19, ନାଇଁ କି? କେତେ? ଗାଲାତୀୟ 5:22। ସେଠି ଆତ୍ମିକ ଫଳ ବିଷୟରେ ଲେଖା ଅଛି। ଆମେ ସମସ୍ତେ ଜାଣିଛୁ, କିନ୍ତୁ ଚେଷ୍ଟା କରୁଛୁ ଯେ ଯୀଶୁଙ୍କର ବିନା ଆମେ ଫଳ ଫଳିପାରିବୁ। ତାହା କେବେ ବି ସମ୍ଭବ ହୁଏ ନାହିଁ। ପ୍ରିୟମାନେ, ଆଜି ଏଠି ଆମମାନଙ୍କୁ ଶିକ୍ଷା ଦିଆଯାଏ ଯେ ମୁଁ ପ୍ରକୃତ ଦ୍ରାକ୍ଷାଲତା ଆଉ ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟିଦେବେ। ଫଳ କେତେବେଳେ ଫଳେ ନାହିଁ ଗୋଟେ ଡାଳ? ଯେତେବେଳେ କି ବୃକ୍ଷ ସହିତ ଯେ ସଂଯୁକ୍ତ ନଥାଏ, ବୃକ୍ଷ ସହିତ ଯେ ସମ୍ପର୍କରେ ନଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଯେଉଁମାନେ ସମ୍ପର୍କରେ ନଥାନ୍ତି, ସେମାନେ ଚେଷ୍ଟା କଲେ ମଧ୍ୟ ଫଳ ଫଳି ପାରନ୍ତି ନାହିଁ। ଆଉ ବୃକ୍ଷର ଫାଇନାଲ ଆଉଟପୁଟ କଣ? କଣ? କଣ ଏଇଟା? ପତ୍ର ପରିପୂର୍ଣ୍ଣ ହେଲେ ଯଥେଷ୍ଟ ନୁହେଁ। ଆଉ ବୃକ୍ଷର ଆଉ ଶେଷ ଆଶା ହଉଛି କଣ? ଫଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟେ ଯାତ୍ରାରେ ଯାଉଥିଲେ ଆଉ ଦୂରରୁ ଗୋଟିଏ ବୃକ୍ଷକୁ ଦେଖିଲେ। ସେ ବୃକ୍ଷ କି ବୃକ୍ଷ? ଡିମ୍ବିରି ବୃକ୍ଷ ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂରରୁ ସେ ବୃକ୍ଷ ଦେଖିଲେ। ଆଉ କି ପ୍ରକାର ଦେଖିଲେ ପୁଣି? ବହୁତ ଝଙ୍କାଳିଆ ଦେଖିଲେ ଆଉ ବହୁତ ଶାଗୁଆ ଦେଖିଲେ ଆଉ ଆଶା କଲେ ଯେ ସେଠାରେ ଫଳ ଥିବ। କିନ୍ତୁ ପ୍ରକୃତରେ ସେଠାରେ ଫଳ ନଥିଲା। ଯେତେବେଳେ ଯୀଶୁ ଭୋକିଲା ଅବସ୍ଥାରେ ଥିଲେ, କିଛି ଫଳ ଖାଇ ପେଟ ପୁରାଇବା ପାଇଁ ସେ ବୃକ୍ଷ ପାଖକୁ ଯେତେବେଳେ ଗଲେ, ସେ ପତ୍ର ଛଡା କିଛି ଦେଖିଲେ ନାହିଁ। ସେଇ ପ୍ରକାର ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନେ ଏବେ ମଧ୍ୟ ଆମେ ଅଛୁ। ଆତ୍ମିକ ଜୀବନରେ ଫଳ ଆମେ ଫଳିବା ପାଇଁ ଚେଷ୍ଟା କରୁ। ଯୀଶୁଙ୍କ ବିନା